ॐ श्री परमात्मने नमः। ॐ नमो भगवते वासुदेवाय। सघोषोधार्तराष्ट्राणां हृदयानि व्यधारयत् नभश्च पृथिवीं चैव तुमुलो व्यनुनादयन् अथ व्यवस्थितान् दृष्ट्वा धार्तराष्ट्रान् कपिध्वज प्रवृते शस्त्रसम्पाते धनुरित्यम पाण्डव। ଏହି ସମସ୍ତ ଶଙ୍ଖ ଶବ୍ଦ ଏକ ସମୟରେ ବାଜିବାରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଗଲା। ଏ ଶବ୍ଦ ଶୁଣି ଦୁର୍ଯ୍ୟୋଧନର ହୃଦୟ ଥରି ଉଠିଲା। କୌରବ ପକ୍ଷର ଯୋଦ୍ଧାମାନେ ଶସ୍ତ୍ର ମାରିବାକୁ ଉଦ୍ଯୋଗ କରିବାର ଦେଖି ଅର୍ଜୁନ କପିଧ୍ୱଜ ନନ୍ଦିଘୋଷରେ ଥାଇ ଧନୁ ଉଠାଇଲେ। ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି ଉଠିଲା ମହିଆଳି। ଆକାଶ ହୋଇଲା କମ୍ପିତ ଶୁଣିଣ ଦ୍ରୁତ ରାଷ୍ଟ୍ରସୂତ। ହୃଦୟ ଥରିଣ ଉଠିଲା ଶିଥିଳେ ମୁହ୍ୟମାନ ହେଲା। ଦେଖିଲେ ଧନୁ କି ଅର୍ଜୁନ ଶସ୍ତ୍ର ନିକ୍ଷେପ କୁରୁ ସୈନ୍ୟ। ଉଦ୍ଯୋଗ ଜାଣି ବୀରମଣି ଧନୁ ଟେକିଲେ ସେହି କ୍ଷଣି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।